ଜୟ ଶ୍ରୀ ଜଗନ୍ନାଥ। ସୁଧୀବୃନ୍ଦ, ସମସ୍ତେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ଏତେ ପ୍ରେମ ଅଛି, ଏତେ ଭାବ ଅଛି। ଜଗନ୍ନାଥଙ୍କୁ ଦର୍ଶନ କରୁ କରୁ ଅନେକ ଭକ୍ତ ସେ ଶରଧାବାଲିରେ ଗଡ଼ି ଆସୁଛନ୍ତି, ଗଡ଼ି ଆସୁଛନ୍ତି। ସମସ୍ତଙ୍କର ଇଚ୍ଛା ହେଉଛି, ପବିତ୍ର ଶରଧାବାଲିରେ ଆମେ ଥରୁଟିଏ ଗଡ଼ିଯିବା କି? ଆଉ ଯେ ପବିତ୍ର ମନରେ, ଯେ ସ୍ନେହରେ, ଯେ ପ୍ରେମରେ ଥରେ ଶରଧାବାଲିରେ ଗଡ଼ି ଯାଇଛନ୍ତି, ତାଙ୍କର ସମସ୍ତ ଇଚ୍ଛା ଭଗବାନ ଇଚ୍ଛାମୟ ପରିପୂର୍ଣ୍ଣତା କରାଇ ଦେଇଥାନ୍ତି। ଏ ହେଉଛନ୍ତି ଶରଧାବାଲିର ମହାତ୍ମ୍ୟ। ଜାଣିଛନ୍ତି, ଯେତେବେଳେ ତତ୍କାଳୀନ ସମୟରେ, ଆଜି ସିନା ଆପଣ ପବିତ୍ର ଶରଧାବାଲି ଉପରେ ଆଉ ବାଲି ଦେଖୁନାହାନ୍ତି, ଦେଖୁଛନ୍ତି କ'ଣ? କଂକ୍ରିଟର ରାସ୍ତା। କିନ୍ତୁ ତତ୍କାଳୀନ ସମୟରେ ଶରଧାବାଲିରେ କେବଳ ନଦୀ ବାଲି ହିଁ ଥିଲା। ସେହି ସମୟରେ ବଡ଼ଶଙ୍ଖ ପାଖରେ ଏକ ନଦୀ ପ୍ରବାହିତ ହେଇଯାଉଥିଲା, ଯାହାର ନାଁ ଥିଲା ମାଳିନୀ ନଦୀ। ଆଉ ଭଗବାନ ଜଗନ୍ନାଥ ଗୁଣ୍ଡିଚା ମନ୍ଦିର ଯିବା ପାଇଁ 6ଟି ରଥ ପ୍ରସ୍ତୁତ କରାଯାଉଥିଲା। ପ୍ରଥମ 3 ରଥ ମାଳିନୀ ନଦୀ ଅର୍ଥାତ୍ ବଡ଼ଶଙ୍ଖ ପର୍ଯ୍ୟନ୍ତ ଯାଉଥିଲେ ଏବଂ ନଦୀ ପାର ହେଇସାରିବା ପରେ ଆଉ 3ଟି ରଥରେ ବସି ସ୍ୱୟଂ ଜଗନ୍ନାଥ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଉଥିଲେ। ଯେତେବେଳେ ଭଗବାନ ଜଗନ୍ନାଥ ଘରଘର ନାଦରେ ନନ୍ଦିଘୋଷ ଉପରେ ବସି ଯାଉଥିଲେ, ସମସ୍ତଙ୍କ ମନରେ ଆଗ୍ରହ ଉନ୍ମାଦନା ଥିଲା। ଆଉ ପହଞ୍ଚି ଯାଉଥିଲେ ମାଳିନୀ ନଦୀ ନିକଟରେ, ସେତେବେଳେ ସମସ୍ତଙ୍କ ମନରେ ବିଷାଦର ଛାୟା ଖେଳି ବସୁଥିଲା। ଭଗବାନ ଜଗନ୍ନାଥ ରଥରୁ ବାହାରିବେ, ରଥରୁ ଓହ୍ଲେଇବେ, ପୁଣି ନଦୀ ପାର ହେବେ, ପୁଣି ଆଉ ଗୋଟେ ରଥ ଉପରେ ଚଢ଼ିବେ। ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଯାଉଥିଲା, ମନ ଭିତରେ ଯେଉଁ ବିଷାଦ ମାନ ଆସିଯାଉଥିଲା, ମନ ଭିତରେ ଯେଉଁ ଅସନ୍ତୁଷ୍ଟ ଭାବନା ପଳେଇ ଆସୁଥିଲା, ଆଉ ଏଇ ଅସନ୍ତୁଷ୍ଟ ଭାବନାକୁ ପୂର୍ଣ୍ଣ କରିଦେବା ପାଇଁ ଗଙ୍ଗବଂଶର ରାଜା ଭାନୁଦେବ ଆଗେଇ ଆସିଥିଲେ। କାହା କଥାରେ? ଭାନୁଦେବଙ୍କର ରାଣୀ ଶ୍ରଦ୍ଧା ଦେବୀଙ୍କ କଥାରେ। ଯେତେବେଳେ ମହାରାଣୀ ଶ୍ରଦ୍ଧା ଦେବୀ ବାରମ୍ବାର ରାଜା ଭାନୁଦେବଙ୍କୁ କହିଥିଲେ, ପ୍ରଭୁ, ଏ ରଥ ସେମିତିକା ଗଡ଼ି ଚାଲୁ, ଏ ଅସହାୟ, ଏ ଅସନ୍ତୁଷ୍ଟ ଅବସ୍ଥାକୁ କେହି ଭକ୍ତମାନେ ଅନୁଭବ ନ କରନ୍ତୁ, ଆପଣ ଦୟା କରନ୍ତୁ, ଆପଣ ନଦୀକୁ ପୋତି ଦିଅନ୍ତୁ। ରାଣୀ ଶ୍ରଦ୍ଧା ଦେବୀଙ୍କ କଥାରେ ଭଗବାନ ଜଗନ୍ନାଥଙ୍କୁ ଆଖି ଆଗରେ ରଖି ରାଜା, ଗଙ୍ଗବଂଶର ରାଜା ଭାନୁଦେବ ମାଳିନୀ ନଦୀକୁ ପୋତି ଦେଇଥିଲେ। ବାଲିର ବିସ୍ତୀର୍ଣ୍ଣ ପ୍ରାନ୍ତର ହେଇଯାଇଥିବାରୁ ତାର ନାଁ ଥିଲା ଶରଧାବାଲି। ଆଉ ସେଇ ଶରଧାବାଲି ଉପରେ ଯେ ଥରୁଟେ ଗଡ଼ି ଯାଉଥିଲେ, ଭଗବାନ ଜଗନ୍ନାଥ ତାଙ୍କର ସମସ୍ତ ମନବାଞ୍ଛା ପୂର୍ଣ୍ଣ କରିଦେଉଥିଲେ। ଏ ବିଶ୍ୱାସ ସେତେବେଳେ ଥିଲା, ଆଜି ବି ଅଛି। ଆଜି କଂକ୍ରିଟ ରାସ୍ତା ହେଲେ ମଧ୍ୟ ବର୍ତ୍ତମାନ କୃତ୍ରିମ ବାଲି ପଡ଼ି ସେ ଶରଧାବାଲିର ଆମକୁ ଦୃଶ୍ୟମାନ ହେଉଛନ୍ତି। ଆଉ ଥରୁଟି ପବିତ୍ର ଶରଧାବାଲି ଉପରେ ବସି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ମନ ଭିତରେ, ହୃଦୟ ଭିତରେ, ହୃଦୟ ସିଂହାସନରେ ଥରୁଟିଏ ଜଗନ୍ନାଥଙ୍କୁ ବସାଇ ଦିଅନ୍ତୁ, ଆପଣଙ୍କର ମନବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।